जय जगन्नाथ ओडिशा एवं ओडिशा बाहर रो भाई भौणी और माँ मान को स्वागत करुच्ची बादीपाला मंच को या पूर्वर आपण मैंने देखुले हनु रामंकर युद्ध तेरे हनु रामंकर युद्ध किछि आमे देखिने खाली विषय वस्तु रखि दिखाई तो गोटे पर्याय जा द्वितीय पर्याय अच्छी प्रथम पर्याय आम पूरा प्रांजल होने भी मुझे भी कही जे शनि एवं नारद ये माने दुई जन जाक मिसी गोटे शत्रुपक्ष हनु एकुटिया हनु का तुंडरे प्रभु श्रीराम नाम गान एवं प्रभु श्रीराम तृतीया जुगर तांकर ध्यान तांकर रामंक प्रति तांकर जो आकर्षण रामंक प्रति तांकर जो ध्यान से ताकू किभली भाव प्रतिष्ठा करिवे आज हनु राम युद्धर द्वितीय पर्यायर प्रथम भाग रे ताकू आमर आनंद चंद्र दास ताकू निश्चय प्रांजल करिवे बोली मु आशा करिवि। सजनी रे करमटा मोड़ पोड़ा प्राण सजनी रे प्राण सजनी रे तुलसी बोली मुझाकू बाबूली तुलसी तुलसी बोली मुझाकू बाबूली निपट खारिया खोड़ा प्राण प्राण हबीरबर कौतुकी मोर शुणु बसे एटी न्याय चारिपद कथा दास पुओ आसे चित्रांगद रत्नावती मिलन होइले दिवस प्रीति कले भाई कहूले रह भाई आई टांगीरु विश्वनाथपुर जाओ अभिभक्त कटक भितर भाई सेपटर महानदी सुवर्ण रेखा कि आपर बैतरणी ब्राह्मणी जहा रहा केलुआ रहा एपटर महानदी रहा मझीरे कहीं छटपट एम धोज पड़ी हनुमान शनि जुक्ति तर्क नारद भी से भाग नहीं दुई जन क्षत विक्षत अवस्था होती मन में रागर प्रतिहिंसा जाग्रत होकर झील रत्नावती ना आबिलेबिला से मकर ध्वज झील पलायला देखला आएम तो हुए भाई ना आएम तो कौन पाला पाला तो बड़ भाई किसी पारि भावुंच राजा चित्रांगद झील रत्नावती की देखी उपमा अलंकार आय व्यय समीक्षा जहा कर कथा कल गोटे जिनस क्लीयर हवा दरकार भावुं चित्रांगद मन मन कवि सम्राट भंज वैदेश विलास अनुप्रास कह अनेक राज्य मु परिभ्रमण कर ये भलिया झियो मु दिने देखिनी कहले बेदी छेदी मो घ मस्य द्रविड़ गौड़ मे छ भोला रे द्रविड़ गौड़ मे अरब मारब कछ कुरु आज्ञा प्रजोज्य ए पदर ये नुह धनुभग्न कला बेले राजा जनक पदर लगवाटा प्रजुक्ति कारक
तेणु राजा भावुंत मुक राज्य भ्रमण कर प्रथम कथा कहीं रत्नावती मकर ध्वज झील पाताल राजकन्या मर्तिर उपरक आईला कहीं सर ना बयसर परिसमाप्ति कि घटी जा बाल्य पौगंड अतिक्रम कर अतिरिक्त बयस पहुंची जा झील रत्नावती नारद पातालपुर मर्त्यपुर जम्बुदीप कटक जम्बुदीप राज्य शालुआ जंगल मध्य हर गौरी अच्छा जदि पूजा कर शिव गौरी को मानस पूजा कले शंकर शंकर की शांति कले मनोज्य बर टे तुम पाइब तेणु पातालपुर को परिभ्रमण करने चित्रांगद मृग या उद्देश्य धनु धारण करहार करते मृगैया उद्देश्य पांड्य कटकर राजा चित्रांगद पांड्यटा कौटी पांड्य ना आगे कौन थी कहब ना सौराष्ट्र जार ना थी पर ना ही पांड्य बर्तमान गुजरात पाखर जी अवस्थित जाते मृगैया उद्देश्य एने झील सखी मान गहन आसुची उभयंकर मिलन हो मनरे मन मिशि आखिरे आखि मिशि हृदय हृदय मिशि दुजा दिवस प्रीति करणे शनि आपण नारद चिंता कर सुजोगटा के मिल दिवस प्रीति हूँ पाप कारक दोष को आचरण कर शनि कूपटा पड़ी एमती प्रखर रश्मि पड़ी नीलांजतम समतुल्यम दीपित प्रतिभा राज्य मध्य दुष्ट ग्रह निवारण दुष्टर प्रादुर्भाव शनि जाग्रत हो कले चित्रांगद कटिया के बाणटा प्रयोग न कले अड़ुआटा मीमांसा हबनी रत्नावती चित्रांगदा दुई जन लगी राम हनुमान संघर्ष हम ठीक ये शनि कोप दृष्टि पड़ी दिवस प्रीति करुछंती दिवस प्रीति कले महापाप जाणीशु मिशुचं भाई पचार गांधर्व विवाह केते प्रकार गांधर्व विवाह दुई प्रकार गांधर्व आउ आसुरिक तेणु गांधर्व मत चित्रांगद रत्नावती बह कले हो दिवस प्रीति करुछंती उभय रत्नावती आउ चित्रांगद दिवस रति क्रीड़ा करिबा जदि गोटे पुरुष गोटे स्त्री सहित दिवस मिसिक प्रीति करे ताल हुए ना महापापम परित्यक्ता बाधा हरणम तथा मृषली हरणम बाधा महापाप विनश्यतु ताले जदि दिवस स्वामी स्त्री उभय जुगलांग हुंते ब्रह्महत्या मातृहत्या गोहत्या मृषली हरण शिशुबद्ध एपरि पांचटी पापरे घाटी बा श्रेयस कर आदि संतान संतति उत्पन्न हुए निश्चित भाव विकलांग संतान संतति जन्म हेबे कारण प्रथम दिन ठारु सात दिन पर्यंत से बारण अलका दिवस प्रीति करिबाटा सबुठारु गुरुतर अपराध कहीं दिवस सूर्य आतजात ध्येयम सदा सवित मंडल मध्यवर्ती नारायण सरसी जासन सर्निविष्ट केउर बान मकर कुंडल बान किरीटी हारी हिरण वैभवभूत शंख चक्र कारण सूर्यंकर रश्मि भूपृष्ठ से पड़े दिवस ब्रह्म नारायण आत्मजात तेणु दिवस प्रीति करवा संपूर्ण हिंदू शास्त्र विरोध दिवस प्रीति को नहीं आज शनि तेणु ये शनि नारद देखिले ये गोटे बाट अच्छी ये दिवस प्रीति करुंट जदि आपको गोटे ब्रह्म अभिशाप हुए ताले खेलटा सुचारू रूपे आरंभ हो शनि
ନାରଦ ଉଭୟ କଥୋପକଥନ ହେଉଛନ୍ତି। ଏଣେ ଦିବସରେ ପ୍ରୀତି ସାରି ଠିଆ ହୋଇଛନ୍ତି ଦୁଇ ଜଣ ଯାଙ୍କ। ପଡ଼ିଲା ଶନିଙ୍କର କୋପ ଦୃଷ୍ଟି, ନିର୍ଘାତ ସମ ଝାଳ ତେଜ ଯେ ଅନର୍ଗଳ ଆଉ ଶରୀରେ ଲାଗିଲା ଅନ ଶନିଙ୍କର କୋପ ଦୃଷ୍ଟିଟା ଏପରି ଭାବରେ ପଡିଛି, ଦେହରେ ନିଆଁ ସତେଜ ବା ଜଳି ଯାଉଛି, ଉତ୍ତ୍ୟକ୍ତ ଅବସ୍ଥା ଚିତ୍ରାଙ୍କନଙ୍କର, ରତ୍ନାବତୀଙ୍କର ଆହୁରି ଉତ୍ତ୍ୟକ୍ତ ଅବସ୍ଥା। ତେଣୁ ଜଳ ସନ୍ତରଣ କରିବା ପାଇଁ ଖୋଜିଲେ, ଦେଖିଲେ ଆଗରେ ସରୋଜୁ ତଟିନି ତଟ, ଚାଲିଗଲେ ଜଳ ମଧ୍ୟକୁ, ସାଙ୍ଗ ହେଇଗଲେ ଦୁଇ ଜଣ ଯାଙ୍କ, ଡେଇଁ ପଡ଼ିଲେ ସରୋଜୁର ଜଳକୁ, ପାଦକୁ ବାଡ଼େଇ ଦୁଇ ଜଣ ଯାଙ୍କ ନଦୀ ଜଳରେ ସନ୍ତରଣ କରୁଛନ୍ତି। ଏଇ ସମୟରେ ହେଇଛି କଣ, ଏଣେ ଶନି ହନୁମାନଙ୍କର କୋପ ଦୃଷ୍ଟି ରହିଛି, ପଛେ ପଛେ ଚାଲିଛନ୍ତି ଶନି ହନୁମାନ, କୋଉଠି ଛୁଟିବେ ସେଇଠି ଆମେ ମାଡ଼ି ବସିବୁ ଖା ପୁକିରି ବାପା। ଏଠି ଏଣେ ଏପଟରେ କଣ ହେଇଛି, ଚିତ୍ରାଙ୍ଗଦ ରତ୍ନାବତୀ ସନ୍ତରଣ କରୁଛନ୍ତି, ଉପର ପାର୍ଶ୍ୱରେ କହିଲେ ତପ ସାଧୁ ଥିଲେ ତପସ୍ୱୀ ବିଶ୍ୱାମିତ୍ର ଜଳରେ ଛିଟା ଦଳ ପଡ଼ିଲା ତର୍ପଣ ଆଞ୍ଜୁଳିରେ। ପଛରେ ଧ୍ୟାନ ଦେଇଛନ୍ତି ଶନି ହନୁମାନ, ଏଣେ ଚିତ୍ରାଙ୍ଗଦ ରତ୍ନାବତୀ ଜଳରେ ସନ୍ତରଣ କରୁଛନ୍ତି, ପଦ ଛିଟା ପହଁରାର ଜଳଟା ବିଶ୍ୱାମିତ୍ରଙ୍କ ତର୍ପଣ ଆଞ୍ଜୁଳିରେ ପଡ଼ିଗଲା ରେ। ବିଶ୍ୱାମିତ୍ରଙ୍କ ତର୍ପଣ ଆଞ୍ଜୁଳିରେ ଜଳଟା ପଡ଼ିଗଲା, ଚାହିଁଦେଲେ ବିଶ୍ୱାମିତ୍ର ମୂର୍ଖ ବର୍ବର ପିତୃଦେବ ଲୋକଙ୍କୁ ତର୍ପଣ ଉଦ୍ଦେଶ୍ୟରେ ଝଳିଥିଲେ ଜଳ ଚଳୁକ, ପଦ ଛିଟା ଜଳ କାହାର ମୋ ତର୍ପଣ ଆଞ୍ଜୁଳିରେ ପଡ଼ିଲା। ଇଏ କଳିବୁ ଯେବେ ବ୍ରହ୍ମ ବଳ କ୍ଷଣେ ଅପେକ୍ଷା କର, ବ୍ରହ୍ମର୍ଷି ଯେବେ ମୁଁ ଚେତାଇ ଏଠି କର ଧ୍ୟାନ ଦେବି କର ଧ୍ୟାନ ଦେବି କର। କହିଲେ ଯଦି ବ୍ରହ୍ମ ବଳକୁ ଜାଣିବା ପାଇଁ ସେ ମୂର୍ଖ କିଏ, ତର୍ପଣ ଆଞ୍ଜୁଳିରେ ପଦ ଛିଟା ଜଳଟା ପଡ଼ିଗଲା କିଏ, ଚାହିଁଦେଲେ ପଶ୍ଚାତ ଭାଗକୁ, ଦେଖିଦେଲେ ଜଣେ ଯୁବକ ଆଉ ଜଣେ ଯୁବତୀ, ଡାକିଦେଲେ କହିଲେ କିଏ ମୂର୍ଖ କିଏ ତୁମେ ଦୁଇ ଜଣ ଯାଙ୍କ। ନିରୁତର ଅବସ୍ଥାରେ ଅଛନ୍ତି ରତ୍ନାଙ୍ଗଦ ଚିତ୍ରାବଧି, ହାତକୁ ଯୋଡ଼ି ଦେଲେ, କହିଲେ ହେ ତପସ୍ୱୀ, ହେ ବ୍ରାହ୍ମଣ ଦେବତା, ହେ ଗୋସାଇଁ, ହେ ତପୋଧନ, ଅଜ୍ଞାତ ଅବସ୍ଥାରେ ଆମର ପାଦ ଛିଟା ଜଳଟା ଆପଣଙ୍କ ତର୍ପଣ ଅଞ୍ଜୁଳିରେ ପଡ଼ିଗଲା, କରୁଥିଲି ତର୍ପଣ ପିତୃପୁରୁଷଙ୍କୁ ଦେବଲୋକଙ୍କୁ, ତର୍ପଣ ମୋର ମାରା ହୋଇଗଲା, ଦେବଲୋକଙ୍କୁ ଆଉ ପିତୃଲୋକଙ୍କୁ ଆଉ ତର୍ପଣ କରିପାରିବି ନାହିଁ, ତେଣୁ ଏ ଭୂଲୋକ ଭୂବଲୋକ ସ୍ୱହ ମହଜନ ତପଲୋକ ସତ୍ୟ ଲୋକ ଯେତେ ଦିନ ପର୍ଯ୍ୟନ୍ତ ଆତଜାତ ହଉଥିବେ, ଚନ୍ଦ୍ର ସୂର୍ଯ୍ୟ ଯେତେ ଦିନ ପର୍ଯ୍ୟନ୍ତ ଆତଜାତ ହଉଥିବେ, ଏ ବ୍ରହ୍ମ ବଳଟା ସେତଦିନ ପର୍ଯ୍ୟନ୍ତ କାମ କରିବ, ତେଣୁ ଆପଣଙ୍କର ଚନ୍ଦ୍ରକାନ୍ତ ଭଣ୍ଡାର ଗୋଟାଏ ଶ୍ଳୋକଟାଏ କହନ୍ତି, କଣ କହିଲେ ଶ୍ଳୋକଟା ବାପା, କହିଲେ ସୁଖାନ୍ତେ ରୋଦନ୍ତେ ଗାବ ଦୁଃଖାନ୍ତେ ପୁତ୍ର ପଣ୍ଡିତା ଶ୍ରିୟାନ୍ତେ କଳହ ଭାର୍ଯ୍ୟା ବଂଶାନ୍ତେ ବ୍ରାହ୍ମଣ ରିପୁ। ଯେତେବେଳେ ସୁଖ ବେଳ ଚାଲି ଦୁଃଖ ଆସିବ, ରାତ୍ରିର ତୃତୀୟ ପ୍ରହରରେ ଗାଈ ଉପରକୁ ଚାହିଁ ହେମାରଡ଼ି କରିବ, ଆଉ ଦୁଃଖାନ୍ତେ ପୁତ୍ର ପଣ୍ଡିତ, ଯେତେବେଳେ ଦୁଃଖର ଅନ୍ତ ହୋଇଯିବ, ଘରେ ବିଦ୍ୱାନ ଗୁଣୀବାନ ପୁଅଟିଏ ଜନ୍ମ ହୋଇ ବିବେକୀ ନ୍ୟାୟ ଧର୍ମପରାୟଣ ହେବ, ଶ୍ରୀଆନ୍ତେ କଳହ ଭାର୍ଯ୍ୟା, ଯେତେବେଳେ ଲକ୍ଷ୍ମୀ ଛାଡ଼ିବାର ଜୀବନ ରୀତି ହୋଇଯାଏ, ସେତେବେଳେ ହତ ଲକ୍ଷ୍ମୀ ଜନିତ ସ୍ତ୍ରୀ ଲୋକ ପାଖରେ ମିଳିଯାଆନ୍ତି, ଆଉ ବଂଶାନ୍ତେ ବ୍ରାହ୍ମଣ ରିପୁ, ସତ୍ୟ ଯୁଗରେ ବ୍ରାହ୍ମଣର ରିପୁ ହେଇ ସତ୍ୟ ଯୁଗ ଧ୍ୱଂସ ହେଇଛି, ତ୍ରେତୟାରେ ବ୍ରାହ୍ମଣ ସାଙ୍ଗରେ ଶତ୍ରୁତା ଆଚରଣ କରି ଯାଇଛନ୍ତି ତ୍ରେତୟା ଯୁଗ, ଦ୍ୱାପରରେ ବ୍ରାହ୍ମଣ ବିଶାପରେ ଯଦୁବଂଶ ଧ୍ୱଂସ, ଇଏ କଳି ଯୁଗରେ କଣ ହବ ତା ପ୍ରଭୁଙ୍କ ଗୋଚର, ତେଣୁ ବ୍ରାହ୍ମଣର ଅଭିଶାପ ପାଇଛନ୍ତି ଚିତ୍ରାଙ୍ଗଦ ରତ୍ନାବତୀ। ଗର୍ଜି ଉଠିଲେ ବିଶ୍ୱାମିତ୍ର, କହିଲେ ସପ୍ତ ଦିନ ସୂର୍ଯ୍ୟାସ୍ତ ପୂର୍ବରୁ ତୋର ଶିରଚ୍ଛେଦନ
ବର୍ଷି ଦେବେ ମୁଁ ଚେତାଇ ଦେବି କର ଧ୍ୟାନ କହିଲେ ଯଦି ମୁଁ ବ୍ରହ୍ମର୍ଷି ହେଇଥାଏ ଗାଧିରାଜାଙ୍କର ପୁତ୍ର ହୋଇଥାଏ କ୍ଷତ୍ରିୟର ଜର୍ଜରିତ ରକ୍ତ ଯଦି ମୋ ଦେହରେ ବହୁଥାଏ ତାହେଲେ ଦେଉଛି ଅଭିଶାପ ସପ୍ତଦିନ ସୂର୍ଯ୍ୟାସ୍ତ ପୂର୍ବରୁ ତୋର ଶିର ଛେଦନ ହେବ ଏବଂ ସେଇ ଶିରର ଛେଦ ରକ୍ତରେ ମୁଁ ପିତୃଗଣଙ୍କୁ ତର୍ପଣ କରିବି ପିତୃଲୋକ ଶାନ୍ତି ଲାଭ କରିବେ ହାତକୁ ଯୋଡ଼ି ଦେଲେ ଦୁଇ ଜଣ ଯାଙ୍କ କହିଲେ କ୍ଷମା କର ତପୋଧନ ହେ କ୍ଷମାଶୀଳ ମାରିଲେ ଜୀବନେ ନୁହନ୍ତା କେତେ ବ୍ୟଥା ଧନ ବିଶ୍ୱାମିତ୍ର ଅଜ୍ଞାତ ଅବସ୍ଥାରେ ଅପରାଧୀ ସାଜିଛୁ ଦୁଇ ଜଣ ଯାଙ୍କ ତେଣୁ ଆପଣ ଆପଣ ନିଜସ୍ୱ କ୍ଷମା ଗୁଣରେ କଣ କ୍ଷମା କରିବେ ନାହିଁ କ୍ଷମାର ପ୍ରୟୋଜନ ଆବଶ୍ୟକ ବ୍ରହ୍ମର୍ଷି ବାକି ଅଟଳ ସପ୍ତ ଦିନ ସୂର୍ଯ୍ୟାସ୍ତ ପୂର୍ବରୁ ତୋର କଟା ମୁଣ୍ଡ ରକ୍ତରେ ମୁଁ ପିତୃଙ୍କୁ ତର୍ପଣ କରିବି ଆରେ ତାକୁ ଶୁଣାରେ ବିଣା କେଳି ପ୍ରବୀଣା ତାକୁ ଶୁଣାରେ ବିଣା ତାକୁ ବାର ଜାତି ସାପ ପେଡ଼ିରେ ରଖିଲେ ସେକି ଆଉ ତ ହିଁ ଟେକିବ ଶୁଣାରେ ବିଣା ତାକୁ ରତ୍ନା ବହି ଅଭିଶାପ ପାଇ ସରଜୁର କୂଳେ ବସିଛନ୍ତି ଦୁଃଖେ ତ ହିଁ ଏ ସମୟ ନାରଦ ଯେ ଉପସ୍ଥିତ ହେଲେ ପଛେ ପଛେ ଶନି ଦେବ ଆସୁଛନ୍ତି ଧୀରେ ଠିକ ଏଇ ସମୟରେ ଆକୁଳ ଅନ୍ତରରେ ସରଜ କୂଳରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଙ୍କ ବସିଛନ୍ତି ପହଞ୍ଚିଗଲେ ଦେବର୍ଷି ନାରଦ ଦେଖିଦେଲେ ଦେବର୍ଷିଙ୍କୁ ହାତକୁ ଯୋଡ଼ି ଦେଲେ କହିଲେ ଦୈବାଧୀନ ଜଗତ ସର୍ବ ମନ୍ତ୍ରାଧୀନ ଅସ୍ତୁ ଦୈବତ ଧନମନ୍ତ୍ର ବ୍ରାହ୍ମଣାଧୀନ ତସ୍ମୈ ବ୍ରାହ୍ମଣ୍ୟ ଦେବତା ହେ ବ୍ରାହ୍ମଣ ଗୋସାଇଁ ଆପଣଙ୍କର କହିବାର କଣ କୁହନ୍ତୁ ଆପଣ ଏଇ ଅବିଳମ୍ବରେ ଅସମୟରେ କାହିଁକି ପହଞ୍ଚିଲେ ମା ତମର ହେଇଛି କଣ ଏଇ ସମୟରେ ଆଜ୍ଞା ଗୋଟିଏ ପ୍ରଶ୍ନ ରହୁଛି ବଡ ଭାଇଙ୍କ ପାଇଁ ଭାଇ ତ ନିଶ୍ଚିତ ଉତ୍ତର ଦେବେ ଆହୁରି ଜ୍ଞାନ କଥା କହିବେ ନ୍ୟାୟ ଶାସ୍ତ୍ର ନୀତି ନିର୍ଘଣ୍ଟ ଅନେକ କଥା ଦେଇକି ମାର୍ଗଦର୍ଶନ ଦେବେ ବିଶ୍ୱାମିତ୍ର ରାମ ଲକ୍ଷ୍ମଣଙ୍କୁ ଅସ୍ତ୍ର ଶିକ୍ଷା ପ୍ରଦାନ କରିଥିଲେ କିନ୍ତୁ ରାମ ଯେତେବେଳେ ଦକ୍ଷିଣା ଯାଚିଥିଲେ ବିଶ୍ୱାମିତ୍ର କାହିଁକି ଆଣିନଥିଲେ ଆର କାରଣଟା କ'ଣ ଭାଇ କହିବେ ଟିକେ ଆଗକୁ କହିଦେଉଛି ଆଧରୁ କେମିତି ପ୍ରଶ୍ନଟା ହେଲା ନାରଦ କହିଲେ ଇଏ ଦୋଷରୁ ତୁମକୁ ରକ୍ଷା ପାଇବାକୁ ହେଲେ ଏକମାତ୍ର ଇଏ ଅର୍ଥକୁ ସୁଡ଼ଙ୍ଗ ତିଆରି କରିପାରିବ ହନୁମାନଙ୍କର ମା ଅଞ୍ଜନା ତାହେଲେ ଅଞ୍ଜନା ଅଛନ୍ତି କୋଉଠି ନା ଖିନିଖିନା ପର୍ବତର ଗର୍ଭଗୃହରେ ଅଛନ୍ତି ଅଞ୍ଜନା ତୁମେ ଦୁଇ ଜଣ ଯାଙ୍କ ଯାଅ ନିଜର ପରିଚୟ ପ୍ରଦାନ କରିବ ମକର ଧ୍ୱଜଙ୍କର ଏକମାତ୍ର କନ୍ୟା ବୋଲି କହିବ ଇଏ ଜାମାତା ବୋଲି ପରିଚୟ ଦେବ ଅଞ୍ଜନା ନିଶ୍ଚୟ ତୁମକୁ ଆଶ୍ରୟ ଦେବ ତେଣେ ଆଜ୍ଞା ସମୟ ତ ସରି ଆସୁଛି ଅଞ୍ଜନା ପାଖରେ ଆଶ୍ରୟ ନେଇଛନ୍ତି ଚିତ୍ରାଙ୍ଗଦ ରତ୍ନାବତୀ ଏଣେ କଳିଆ ନାରଦ ଚିନ୍ତା କଲେ କହିଲେ ବ୍ରାହ୍ମଣଙ୍କର ବ୍ରହ୍ମ ବଳଟା ଆଉ କାମ କରିବନି ନିଷ୍କ୍ରିୟ ହୋଇଯିବେ ବିଶ୍ୱାମିତ୍ର ପହଞ୍ଚିଲେ ବିଶ୍ୱାମିତ୍ରଙ୍କ ନିକଟରେ ଡାକିଦେଲେ ହେ ତପୋଧନ ଆପଣ ଅଭିଶାପ ଦେଇଥିଲେ ସାତ ଦିନ ଭିତରେ ସୂର୍ଯ୍ୟାସ୍ତ ପୂର୍ବରୁ ଶିର କଟା ହବ ଆଉ ହେଇପାରିବନି ବିଶ୍ୱାମିତ୍ର କହିଲେ କାହିଁକି ନା ଆଉ କଣ ସେ ଅଛନ୍ତି କି ନା ଅଞ୍ଜନା ନିକଟରେ ପରେ ଆଶ୍ରୟ ନେଇଛନ୍ତି ଗୋଟିଏ ବାଟରେ ତୁମେ ପ୍ରତିଶୋଧ ନେଇପାରିବ ତାହେଲେ କଣ କୁହନ୍ତୁ କହିଲେ ଅସ୍ତ୍ର ଶିଖାଇଥିଲ ରାମଚନ୍ଦ୍ରଙ୍କୁ ଆଉ ଦକ୍ଷିଣା ମାଗି ନେବ ଏହି ବେଳକୁ ଅସ୍ତ୍ର ଶିଖେଇଥିଲ ରାମ ଲକ୍ଷ୍ମଣକୁ ଦକ୍ଷିଣାଟା ଇତିକା ବେଳେ ମାଗିଆ ପ୍ରଶ୍ନ ରହିଲା ଦେବର୍ଷି ନାରଦ କାହିଁକି କହିଲେ ବିଶ୍ୱାମିତ୍ର କାହିଁକି ଅସମୟରେ ଦକ୍ଷିଣା ମାଗିବାକୁ ଗଲେ ଆଗରୁ କଣ ମାଗିପାରୁନଥିଲେ ମାଗି ପାରିଥାନ୍ତେ ନା ଆଉ ଲୀଳା ଲାଗିଛି ହୋ ଆଉ ନୀଳାଚଳରେ ନୀଳ
ଭଳିଆ ଲାଗିଛି ହୋ ବାବା ଏମିତି ନା ଆଉ ଭାଇ ଆଉ ଲୀଳା ଲାଗିଛି ରେ ଲୀଳା ଚଳରେ ଗରଜୁଛି ବଡ଼ ଦାଣ୍ଡ ନ୍ୟାୟ ଚାରି ପଦ କଥା ହେଲା ଆଲୋଚନ ନାୟକ ଭାଇ ଯୁକ୍ତିଏ ଆସିବେ ବହନ ଯାହା ନ୍ୟାୟ ମାନ ପୁଣି ବଖାଣିବେ ଆସି ଯାହା ଦୟା କରିଥିଲେ ପ୍ରଭୁ ବ୍ରହ୍ମରାଶି ବ୍ରହ୍ମରାଶିଙ୍କ ଚରଣେ କରି ନିବେଦନ ଗନ୍ତବ୍ୟ ମାର୍ଗରୁ ଅନୁଗ୍ରସର ଯେ ପୁଣ ଦୟା ରଖିଥିବେ ସମସ୍ତଙ୍କୁ ନାରାୟଣ ଆନନ୍ଦ ସାଗରେ ହରି ବୋଲ ସର୍ବଜନ ନାରାୟଣ ବିଜେ କରି ପୁଣ ଦୟା ରଖିଥିବେ ପରା ବ୍ରହ୍ମାଣ୍ଡ ଗୋସାଇଁ ଶଙ୍କରଚକ୍ର ଗଦା ପଦ୍ମେ କରିଥିବେ ଛାଇ ନାରାୟଣଙ୍କ ଚରଣେ କରି ନମସ୍କାର ଅବସର ନେଉ ଅଛି ଦାସଦୀର ବର ନୀଳା ଲାଗିଛି ହନୁ ରାମ ଯୁଦ୍ଧର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଭାଗ ସରିଲା ତେବେ ହନୁ ରାମଙ୍କୁ ଯୁଦ୍ଧରେ ଲଗେଇବା ପାଇଁ ଯେଉଁ ଚକ୍ରାନ୍ତ କରିଥିଲେ ନାରଦ ସେ ଚକ୍ରାନ୍ତ ସଫଳ ହେବାକୁ ଯାଉଛି ଆଉ ଯେଉଁ ଅଳ୍ପ ବର୍ତ୍ତମାନ ଯେଉଁ ଆସିବେ ସେଇଥିରେ ଆପଣମାନେ ୟାକୁ ଶେଷ ଦେଖିବେ ତେଣୁ କୁଟ କପଟ ଛଳ କୌଶଳ ଏବଂ କଳହ ଇଏ ହେଉଛି ନାରଦ ଚରିତ୍ର ବୈଶିଷ୍ଟ୍ୟ ତେଣୁ ଯାହା ହଉ ଏତିକି ଆପଣମାନେ ପାଇଲେ ଆମ କାହାଣୀର ସୂତ୍ର ଶେଷରେ ଆସୁଛନ୍ତି ଆମର ଯେଉଁ କିଶୋର ଚନ୍ଦ୍ର ନାୟକ ସିଏ ଆସିକି ଏ ସୂତ୍ର ଗୁଡ଼ାକ ଭଲ ଭାବରେ ଦେବେ ପ୍ରଥମରେ ସେ ସୂତ୍ରଟା ହେଇପାରୁନି ତେଣୁ ସେ ଆସିବା ପାଇଁ ତାଙ୍କୁ ଡାକୁଛି ଆପଣଙ୍କୁ ବିଦାୟ ଦେଉଛି ଜୟ ଜଗନ୍ନାଥ ହନୁ ରାମଙ୍କର ଯୁଦ୍ଧ ଏହାର ଦ୍ୱିତୀୟ ପର୍ଯ୍ୟାୟର ଶେଷ ଭାଗରେ ଆମେ ଆସି ପହଞ୍ଚିଲେ ବର୍ତ୍ତମାନ କାହାଣୀଟା ପୁରା ଖୋଲିଯିବ ବିଷୟବସ୍ତୁ ଆପଣଙ୍କୁ ପ୍ରାଞ୍ଜଳ ହେଇଯିବ ଯେ ନାରଦ ଯିଏକି ହେଉଛନ୍ତି କଳିହା ଋଷି ସିଏ ହନୁମାନଙ୍କ ଉପରେ ରାଗି ଶନିଙ୍କୁ ସାଙ୍ଗରେ ଧରି ପ୍ରତିଶୋଧ ନେବା ପାଇଁ ଗୋଟିଏ ନିରୀହ ପ୍ରଣୟୀ ଯୁଗଳ ଚିତ୍ରାଙ୍ଗଦା ଆଉ ସେ ଯେଉଁ ପାତାଳର ରାଜକନ୍ୟା ଏମାନଙ୍କର ଗୋଟାଏ ଭୁଲର ସୁଯୋଗ ନେଇ ଏଇ ଯେଉଁ ଗୋଟେ ଅପ୍ରୀତିକର ପରିସ୍ଥିତିରେ ଆମେ ଆସି ପହଞ୍ଚୁଛେ ତାକୁ କିଭଳି ଭାବରେ ଆମର ବୁଝେଇବେ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ନାୟକ ଏଇଠି ଆମର ପାଲା ଏଇ ଅଧ୍ୟାୟଟା ଶେଷ ହେବ ଜୟ ଜଗନ୍ନାଥ ଆନନ୍ଦ ବାବୁ ଆମର ବହି ଛାଡ଼ି ଦେଇ ଯାଇଛନ୍ତି ଆଜ୍ଞା ଯେ ବିଶ୍ୱାମିତ୍ର ନିକଟରେ ନାରଦ ପରିପ୍ରକାଶ କରିଦେଇଛନ୍ତି ଯେ ବ୍ରହ୍ମବଳ ଲୋପ ପାଇଯିବ ଆଚ୍ଛା ବ୍ରହ୍ମର ସତ୍ୟତା ରହିବନି କାରଣ ଚିତ୍ରାଙ୍ଗଦ ରତ୍ନାବତୀ ଇଏ ହନୁମାନଙ୍କର ମାତା ଅଞ୍ଜନାଙ୍କ ନିକଟରେ ରହିଛନ୍ତି ଏଇ ଯୋଉ କଥାଟା ଏଇଠୁ ଆମର ବିଷୟବସ୍ତୁ ଆଗକୁ ଯିବ ସେ ଅଯୋଧ୍ୟାର ନର ନାଥ ଧର୍ମ ଆତ୍ମା ରାମଚନ୍ଦ୍ର ବଶିଷ୍ଠ ଜାବାଳୀ ସଙ୍ଗେ ଘେ ସେ ବସି ସିଂହାସନ ପରେ ବିଚାର କରନ୍ତି ଧୀରେ ଶୁଭ ବେନି ସେ ଗାଧୀ ସୁତ ଏସ ମୟେ ଦ୍ୱାରେ ଉପଗତ ସେ ଚାର ଜଣାଏ ବାରତା ଶୁଣ ଆହେ ମହାଜ୍ଞାନ୍ତା ବିଶ୍ୱାମିତ୍ର
ବାବୁରେ ଆଜ୍ଞା ଅଯୋଧ୍ୟା କଟକରେ ରାମଚନ୍ଦ୍ର ହେଉଛନ୍ତି ରଜା, ବାବା ରାଘବେନ୍ଦ୍ର ସରକାର, ରଘୁକୁଳ ତିଳକ ମର୍ଯ୍ୟାଦା ପୁରୁଷ, ପରମ ବ୍ରହ୍ମମୟ ପୁରୁଷ, ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଅଯୋଧ୍ୟା କଟକର ରାଜା। ମା ଜାନକୀ, ଅନୁଜ ଲକ୍ଷ୍ମଣ, ଭରତ ଶତ୍ରୁଘ୍ନ ସମସ୍ତେ ଅଛନ୍ତି। ରାଜସଭା ଚାଲିଛି। ରାଜସଭା ଚାଲୁଥିବା ସମୟରେ ଏତିକି ବେଳେ ବିଶ୍ୱାମିତ୍ର ଯାଇ ଦ୍ୱାର ଦେଶରେ ପହଞ୍ଚି ଯାଇଛନ୍ତି। ମହାରାଜଙ୍କର ଜୟ ହେଉ, ମହାରାଜଙ୍କର ଜୟ ହେଉ। ଯେତେବେଳେ ଦ୍ୱାରି ଜଣକ ଯାଇ ପହଞ୍ଚି ଯାଇଛି, ଜଣେଇ ଦେଇଛି ଯେ ମହାରାଜଙ୍କର ଜୟ ହେଉ ବୋଲି, ରାମଚନ୍ଦ୍ର କହିଲେ ଏ କ'ଣ ହୋଇଛି, କି ସମ୍ବାଦ ନା? ଗାଧିସୁତ ଦ୍ୱାର ଦେଶର ଦଣ୍ଡାୟମାନ ଆପଣଙ୍କର ଦର୍ଶନ ଚିନ୍ତା କରିଛନ୍ତି, ଆପଣଙ୍କ ସହିତ ସାକ୍ଷାତରେ କିଛି କଥା ହେବେ, ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି। ଯେତେବେଳେ ଗାଧିସୁତଙ୍କ କଥା ଶୁଣିନେଲେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଏବଂ ଗୁରୁ ବିଶ୍ୱାମିତ୍ର ଯେତେବେଳେ ଶୁଣିନେଲେ ଯେ ଦ୍ୱାର ଦେଶରେ ଅଛନ୍ତି, ମାନସରେ ଭୟ ରଖିଣ ରାଜା ସଧିରେ ଗଲେ, ସୁବର୍ଣ୍ଣ ଝରିରେ ମୁନିକ ଚରଣ ପକାଳିଲେ, ମାନସ ପଟରେ ରାମଚନ୍ଦ୍ର ଭୟ ରଖି ଗୁରୁଦେବ ଆସିଛନ୍ତି, ଗୁରୁଙ୍କୁ ସମସ୍ତେ ଭୟ କରନ୍ତି। ତେଣୁ ସେ କ'ଣ କଲେ, ସୁବର୍ଣ୍ଣ ଝରେ ତାଙ୍କର ପଦଧୌତ କରି ପଦଦକ ଗର୍ଭକୁ ନେଇ ପାଛୋଟି ଆଣିଛନ୍ତି ସିଂହାସନ ପାଖକୁ। ଚକ୍ର ସିଂହାବଲୋକନ ଗୋଟାଏ ପଦ କହୁଛି, ନୀଳାଚଳ ନିଖୁଳୋତ୍କଳ ପାଲା ପରିଷଦ ଗାୟକ ସଂଘର ଭୂତପୂର୍ବ ସଭାପତି ସ୍ୱର୍ଗତ ନିରଞ୍ଜନଙ୍କର ଗାୟକ ଶିରୋମଣି, ସନମାନେ ଯତି ବସାଇଲେ କତି ଦେଇଛୁ, ମନର ହର ସେ ପୁଛିଲେ ସରସେ କିମର୍ତ୍ତେ, ସମ୍ମାନ ସ୍ୱରୂପ ଭକ୍ତିପୂତ ଅଞ୍ଜଳିରେ ଗୁରୁଦେବଙ୍କ ପାଖରେ ରାମଚନ୍ଦ୍ର କର କୃତାଞ୍ଜଳି ପୁଟରେ କହିଲେ, ମୁଁ ଆପଣଙ୍କର କି ସେବା କରିପାରେ? ସୁନ୍ଦର କଥାରେ ମୁଁ ଆପଣଙ୍କର କି ସେବା, ଏ ଅସମୟରେ ଆପଣ ଆସିଲେ ମୁଁ କିଛି ଜାଣିପାରୁନି, ଆଉ ମୁଁ ଆପଣଙ୍କର କି ସେବା କରିପାରିବି? ଯେତେବେଳେ ଗୁରୁଙ୍କ ପାଖରେ ବିନୟ ହେଇଛନ୍ତି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ରାମଚନ୍ଦ୍ର କହିଲେ, ନାଇଁ ନାଇଁ ସେମିତି ମୁଁ କହିବିନି। ତାହେଲେ କ'ଣ କରିବା ପାଇଁ ପଡ଼ିବ? ବିଶ୍ୱାମିତ୍ର କହିଲେ, ମୁଁ ସେମିତି କହିବିନି, ନାଇଁ ନାଇଁ ତୁମେ ସତ୍ୟ କଲେ ମୁଁ ଯାଇ କହିବି, ପ୍ରକାଶ କରିବି। ଯେତେବେଳେ ସତ୍ୟ କଥା ଶୁଣିଲେ ରାମଚନ୍ଦ୍ର କହିଲେ, କ'ଣ ମୁଁ ସତ୍ୟ କରିବି, ଗୁରୁଦେବ ମୋତେ କହିବେ? ଆପଣ ସତ୍ୟ କଲେ ମାନସ ପଟର ଧକ୍କା ଆସିଲା, ଆଉ କିଛି କ'ଣ ବିପଦ ଅଛି କି? ତଥାପି ଯେତେବେଳେ ଗୁମ୍ ସ୍ଥିର ରହିଗଲେ ଟିକେ, ସେଇଠି ବିଶ୍ୱାମିତ୍ର କହିଲେ, ତାହେଲେ ମୁଁ ଫେରିଯାଉଛି। ନାଇଁ ନାଇଁ ଯେତେବେଳେ ଫେରିଯିବା କଥା ଶୁଣିଲେ କ୍ଷତ୍ରିୟ କୁଳମଣି ରାଘବେନ୍ଦ୍ର ସରକାର କର କୃତାଞ୍ଜଳି ପୁଟରେ ଛିଡ଼ା ହେଇ କହିଲେ, ଆପଣଙ୍କର କ'ଣ ଇଚ୍ଛା କୁହନ୍ତୁ। ନା ନା ତୁମେ ସତ୍ୟ କଲେ ମୁଁ କହିବି। ସତ୍ୟ ସାର ମନୁଷ୍ୟାଣ ବାଚା ସାର ମହିପତି ବାଚା ବିଚଳିତ ଜେନ ତେନ ସୁକୃତ ହାରିତା, ମୁଁ ଆପଣଙ୍କ ନିକଟରେ ସତ୍ୟ କରିବି। କ୍ଷତ୍ରିୟ ପୁଅର ବଚନ ହେଉଛି ଶ୍ରେଷ୍ଠ, ରଘୁକୁଲ ରୀତି ସଦା ଚଲିଆଇ ପ୍ରାଣ ଯାଇ ବରବଚନ ନ ଯାଇ, ରଘୁକୁଳର ରୀତି ତାଙ୍କ ଜୀବନ ପଛେ ଚାଲିଯିବ, ତାଙ୍କ ବଚନ ଟଳିବ ନାହିଁ, ବଚନଟା କେବେ ଖଣ୍ଡନ ହବ ନାହିଁ। ଆପଣ କ'ଣ କହୁଛନ୍ତି କୁହନ୍ତୁ। ନା ମୁଁ କହିବି, ମୁଁ ତର୍ପଣ କରୁଛି ସରୋଜରେ, ତର୍ପଣ କରୁଥିଲି, ସେତିକି ବେଳେ ଯୁବକ ଆଉ ଯୁବତୀ
ପାଣ୍ଡିୟ କଟକର ରାଜା ଚିତ୍ରାଙ୍ଗଦ ଏବଂ ତାଙ୍କର ପତ୍ନୀ ଦୁଇ ଜଣ ଜଳକ୍ରୀଡ଼ା କରିବା ସମୟରେ ମୁଁ ତର୍ପଣ କରୁଛି, ମୋ ତର୍ପଣରେ ପଡ଼ିଥିଲା, ତେଣୁ ମୁଁ ସତ୍ୟ କରିଥିଲି, ତାଙ୍କୁ ଅଭିଶାପ ଦେଇଦେଇଛି, କହିଦେଇଛି ଯେ ସାତ ଦିନ ଭିତରେ ତୁମର ମସ୍ତିଷ୍କ ଛେଦ କରାଯିବ, କିନ୍ତୁ ଏଇଟା ବିଫଳ ହେଇଯିବ। ବିଶ୍ୱାମିତ୍ର ସତ୍ୟ କରିଦେଇଛନ୍ତି, ରାମଚନ୍ଦ୍ର ସତ୍ୟବଦ୍ଧ। ଆଚ୍ଛା ଠିକ ଅଛି, କହିଲେ ମୁଁ ସାତ ଦିନ ଭିତରେ ଚିତ୍ରାଙ୍ଗଦର ଶିର ଦେବି। ଏଇ କଥାକୁ ଚିନ୍ତା କରି ବିମର୍ଷରେ ବସି ଯାଇଛନ୍ତି, ବିଶ୍ୱାମିତ୍ର ପ୍ରତ୍ୟାବର୍ତ୍ତନ କରିଛନ୍ତି। ରାମଚନ୍ଦ୍ର ଜାଣିନାହାନ୍ତି ଚିତ୍ରାଙ୍ଗଦ କୋଉଠି ଅଛନ୍ତି, ବଡ଼ ବିଷମ ଅବସ୍ଥାରେ ବସି ଯାଇଛନ୍ତି। ଏତିକିବେଳେ ଦେବର୍ଷି ନାରଦ ଆପଣଙ୍କର ରାମ ଗୀତ ଗୋବିନ୍ଦ, ଜୟଦେବ ଗୀତ ଗୋବିନ୍ଦ, ଅଭିନବ ଗୀତ ଗୋବିନ୍ଦ ଗୋଟିଏ ପଦ ଗାଉଛି। ଘୋଷ ଯୁବତୀ ପତି ସାର୍ଦ୍ଧ ବୟସ ପ୍ରୀତି ପ୍ରୀତି କାରଣ ମଧୁହାରି ପ୍ରୀତି କାରଣ ଭଜନ କରି ଦେବର୍ଷି ନାରଦ ଯାଇ ପହଞ୍ଚି ଯାଇଛନ୍ତି କେଉଁଠି, ରାମଚନ୍ଦ୍ରଙ୍କ ନିକଟରେ। ବିବ୍ରତ ଅବସ୍ଥାରେ ଅଛନ୍ତି ରାମଚନ୍ଦ୍ର, ଚିନ୍ତା କରୁଛନ୍ତି ମୁଁ କ'ଣ କରିବି, ମୁଁ ସତ୍ୟବଦ୍ଧ ଯେ ଗୁରୁଙ୍କ ନିକଟରେ ମାତା ନିନ୍ଦା କୁତୋ ପାପ ପିତୃନ୍ଦା ଧୋଗତି ଗୁରୁ ନିନ୍ଦା ନର୍କେ ବାସ ବିପ୍ର ନିନ୍ଦା କୁଳକ୍ଷୟ। ଗୁରୁଙ୍କୁ ନିନ୍ଦା ଯଦି କରି ହେଇଯିବ ମୁଁ ନର୍କଗାମୀ ହେଇଯିବି। ପ୍ରଭୁ ରାମଚନ୍ଦ୍ର ଚିନ୍ତା କରୁଛନ୍ତି ମୁଁ କ'ଣ କରିବି, କ'ଣ କରିବି, ମୁଁ ତ ଚିତ୍ରାଙ୍ଗଦ କୋଉଠି ଅଛି ମୁଁ ଜାଣିନି, ରତ୍ନାବତୀ ତ କୋଉଠି ଅଛି ମୁଁ ଜାଣିନି, ଚିନ୍ତା କରୁଛନ୍ତି। ଏତିକିବେଳେ ନାରଦ ଆସି ପହଞ୍ଚିଗଲେ, କହିଲେ ପ୍ରଭୁଙ୍କର ଆଜି ମୁଖଶ୍ରୀ କାହିଁକି ଝାଉଁଳି ପଡ଼ିଛି, ନା ମୁଁ ଗୁରୁଙ୍କ ନିକଟରେ ଶପଥ କରିଛି ଗୁରୁଙ୍କୁ ନିନ୍ଦା ଯଦି କରି ହେଇଯିବ ମୁଁ ନର୍କଗାମୀ ହେଇଯିବି। ପ୍ରଭୁ ରାମଚନ୍ଦ୍ର ଚିନ୍ତା କରୁଛନ୍ତି ମୁଁ କ'ଣ କରିବି, କ'ଣ କରିବି, ମୁଁ ତ ଚିତ୍ରାଙ୍ଗଦ କୋଉଠି ଅଛି ମୁଁ ଜାଣିନି, ରତ୍ନାବତୀ ତ କୋଉଠି ଅଛି ମୁଁ ଜାଣିନି, ଚିନ୍ତା କରୁଛନ୍ତି। ଏତିକିବେଳେ ନାରଦ ଆସି ପହଞ୍ଚିଗଲେ, କହିଲେ ପ୍ରଭୁଙ୍କର ଆଜି ମୁଖଶ୍ରୀ କାହିଁକି ଝାଉଁଳି ପଡ଼ିଛି, ନା ମୁଁ ଗୁରୁଙ୍କ ନିକଟରେ ଶପଥ କରିଛି ଗୁରୁଙ୍କର ସତ୍ୟ ବାଣୀ ଯେଉଁ ସତ୍ୟବାଣୀ କ'ଣ ଜାଣିପାରିବି, କେଉଁଠି ଅଛନ୍ତି ଚିତ୍ରାଙ୍ଗଦ ମୁଁ ଜାଣିପାରିବିନି। ଏଇଥିପାଇଁ ଆପଣ ଏତେ ବ୍ୟତିବ୍ୟସ୍ତ ହେଉଛନ୍ତି, ଅଞ୍ଜନା ନିକଟରେ ତା ପୁଅକୁ ହନୁମାନକୁ ରଖି ସତ୍ୟ କରାଇ ଅଞ୍ଜନା ରଖିଦେଇଛି ନା। ଏଇଠି ଗୋଟାଏ କଥା ଅଛି ଯେ ଅଞ୍ଜନା ପୁଅ ହନୁମାନ ରଖିଛି, ସେ ତ ଅଛି ମୋର ପରମ ଭକ୍ତ, ସିଏ କ'ଣ ମୁଁ ଚାହିଁଲେ ତ ସେ ନିଶ୍ଚିତ ଦେଇଦେବ। ଏ କଥାକୁ ଚିନ୍ତା କରି କ'ଣ କଲେ ମୁଁ ପରମ ପୁରୁଷ ଠାକୁର କ'ଣ କଲେ, ଆଜ୍ଞା ଲକ୍ଷ୍ମଣକୁ ଡାକ ଦେଲେ ରାଜି ବୋଲୋଚନ ଚିତ୍ରାଙ୍ଗଦ ଜାଣ ହେ ଗଡ଼ ଭିତରେ ଅଛନ୍ତି ଚିତ୍ରାଙ୍ଗଦ ରତ୍ନାବତୀ, ବିଶ୍ୱାମିତ୍ର ରାମଚନ୍ଦ୍ରଙ୍କୁ ସତ୍ୟ କରିଦେଇଛନ୍ତି, ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ପଠେଇଲେ ଯାଅ ଚିତ୍ରାଙ୍ଗଦକୁ ମାଗିକରି ହନୁମାନ ପାଖରୁ ଆଣିବ। ରାମଙ୍କର କଥା ଶୁଣି
ଲକ୍ଷ୍ମଣ ହନୁମାନଙ୍କ ପାଖକୁ ଗଲେ, ହନୁମାନ ବାରଣ କରିଦେଲେ, କହିଲେ ହେଇପାରିବନି, ମୁଁ ମୋ ମା ପାଖରେ ସତ୍ୟ କରିଛି, କୌଣସି ପ୍ରକାର ମୁଁ ଦେଇପାରିବି ନାହିଁ। ରାମଚନ୍ଦ୍ର ଏ କଥା ଯେତେବେଳେ ଶୁଣିଲେ ଆସି ପହଞ୍ଚିଗଲେ ହନୁମାନଙ୍କ ପାଖରେ। ଭାଇଙ୍କର ଆନନ୍ଦ ବାବୁଙ୍କର ପ୍ରଶ୍ନ ଥିଲା ମୋତେ, ବିଶ୍ୱାମିତ୍ର କାହିଁକି ଏ ଅସମୟରେ ରାମଚନ୍ଦ୍ରଙ୍କୁ ମାଗିଲେ ଦକ୍ଷିଣା? କାରଣ ଯେତେବେଳେ ଅସ୍ତ୍ର ଶିକ୍ଷା କରୁଥିଲେ ବିଶ୍ୱାମିତ୍ରଙ୍କ ପାଖରେ, ବିଶ୍ୱାମିତ୍ରଙ୍କ ରାଜଘରର ପିଲା, ଅସ୍ତ୍ର ଶିକ୍ଷା କଲା ମାନେ ଦକ୍ଷିଣା ଦେବାକୁ ପଡ଼ିବ। ଯଦି ଦକ୍ଷିଣା ନ ଦିଅନ୍ତି ବିଦ୍ୟାର ସାର୍ଥକତା ହେବ ନାହିଁ। ତେଣୁ ସେ ବିଶ୍ୱାମିତ୍ରଙ୍କୁ କହିଲେ ଯେ ଗୁରୁଦେବ, ମୁଁ କ'ଣ ଦକ୍ଷିଣା ଦେବି ମୋତେ କୁହନ୍ତୁ। ନା ନାଇଁ, ବର୍ତ୍ତମାନ ମୋର ଆବଶ୍ୟକ ନାହିଁ, ଯଥା ସମୟରେ ମୁଁ ମାଗିବି। ଯେତେବେଳେ ଜାଣିନେଲେ ଆଚ୍ଛା ହନୁ ପାଖରେ ରହିଯାଇଛନ୍ତି ବିଶ୍ୱାମିତ୍ର, ତେଣୁ ତାଙ୍କର ଆଉ କିଛି କାର୍ଯ୍ୟକ୍ରମ ହେଇପାରିବ ନାହିଁ। ଏଇ ହଉଛି ଠିକ ସୁବର୍ଣ୍ଣ ସୁଯୋଗ, ସେଥିପାଇଁ ଆଚ୍ଛା ଯେ ମୁଁ ରାମକୁ କହିଲେ, ରାମ ଯଦି ହନୁମାନଙ୍କୁ କହନ୍ତି ଚିତ୍ରାଙ୍ଗଦକୁ ଦେଇଦେବେ। ତେଣୁ ସେଇଥିପାଇଁ ରାମଚନ୍ଦ୍ରଙ୍କୁ ସତ୍ୟ କରେଇ ବିଶ୍ୱାମିତ୍ର ଦକ୍ଷିଣା ମାଗିଥିଲେ। ଆପଣଙ୍କର ଉତ୍ତର ଠିକ ହେଲା। ତ ରାମଚନ୍ଦ୍ର ଯେତେବେଳେ ହନୁମାନଙ୍କ ପାଖରେ ପହଞ୍ଚନ୍ତି, ହନୁମାନ ମନା କରିଦେଲେ, ରାଗିଗଲେ ହନୁମାନ, ରାଗିଗଲେ ରାମଚନ୍ଦ୍ର, ପ୍ରଭୁଙ୍କୁ ଏତେ ବିନୟ ହେବା ପରେ ବି ପ୍ରଭୁ ମୋର ଶୁଣୁନାହାନ୍ତି। ରାମଚନ୍ଦ୍ର କହୁଛନ୍ତି, ମୁଁ ହନୁକୁ ଏତେ କହିବା ପରେ ବି ହନୁ ବୁଝୁନି। ଏ ଦୁଇ ଜଣଙ୍କ ଭିତରେ ମତଭେଦ ସୃଷ୍ଟି ହେଲା। ଆଚ୍ଛା ପ୍ରଭୁ ରାଗିଗଲେ, କଲେ କ'ଣ? ପ୍ରଥମେ ବାବଲ ଅସ୍ତ୍ର ପେଷଣ କଲେ, ହନୁମାନର ଗଣ୍ଡ ଦେଶରେ ଚୁମ୍ବନ ଦେଇ ଫେରି ଆସିଲା ସର। ଯେତେ ସର ପେଶିଛନ୍ତି ରାମଚନ୍ଦ୍ର ସବୁ ପ୍ରତ୍ୟାବର୍ତ୍ତନ କରିଛି। ଶେଷରେ ବ୍ରହ୍ମ ଅସ୍ତ୍ର ପ୍ରୟୋଗ କଲେ, କହିଲି ଏଇଠି ହନୁମାନ ଶେଷ। ଯେତେବେଳେ ବ୍ରହ୍ମ ଅସ୍ତ୍ରକୁ ସରାସନରେ ଦେଇ ରାମଚନ୍ଦ୍ର ଆକର୍ଣ୍ଣ ଉଠାରି ଆଣିଛନ୍ତି, ଜାଣିନେଲା ପବନ ନନ୍ଦନ ହନୁମାନ ମନୋଭିରାମ ନୟନାଭିରାମ ବଚୋ ଭିରାମ ସର୍ବନାଭିରାମ ସଦା ବିରାମ ସତଦା ବିରାମ ବନ୍ଦେ ସଦା ଦାସ ରଥିଚ ରାମ। କହିଲେ ଆଜି ପ୍ରଭୁ ରାମଚନ୍ଦ୍ର ମୋତେ ବିନାଶ କରିଦେବେ, ମୁଁ କ'ଣ ରାମଚନ୍ଦ୍ରଙ୍କର ବ୍ରହ୍ମଅସ୍ତ୍ରକୁ ପ୍ରତ୍ୟସ୍ତ୍ର କରିପାରିବି? ସେ ଶକ୍ତି ମୋର ଅଛି। ତାହେଲେ ହାତ ଯୋଡ଼ିଦେଲେ, ବିଶାଳ ରୂପ ଧାରଣ କରି ହନୁମାନ ଯେତେବେଳେ ବକ୍ଷକୁ ଫାଡ଼ି ଦେଇଛନ୍ତି, ବକ୍ଷ ମଧ୍ୟରେ ରାମ ସୀତା ଶୋଭା ପାଉଛନ୍ତି। ଦେଖିନା ବ୍ରହ୍ମଅସ୍ତ୍ର ବାବା କିଲାରେ, ମୁଁ ତ ସେଠି ଦେଖିଲି ରାମ, ଏଠି ବି ମଧ୍ୟ ଦେଖୁଛି, ଏଠି ବି ଦେଖୁଛି ରାମ। ଏ ରାମ ପ୍ରକୃତରେ ଯେତେବେଳେ ବ୍ରହ୍ମସତାରେ ଯୋଗ ସନ୍ଧାନ କରିଛନ୍ତି, କାରଣ ଯୋଗ ତୁ କରୁ ଥା ବସିରେ ଦେଖିବୁ ତୁ ବ୍ରହ୍ମ ରାଶି, ବ୍ରହ୍ମରାଶିକୁ ଦେଖିବା ପାଇଁ ଯୋଗ କରିବାକୁ ପଡେ। ଏ ବ୍ରହ୍ମସର ଯେତେବେଳେ ଯାଇଛି ହନୁମାନର ଛାତି ଭିତରେ ଦେଖିଲା ରାମ ସୀତାଙ୍କୁ, ସର ଫେରି ଆସିଲା। ଏତିକି ବେଳେ ବିଶ୍ୱାମିତ୍ର ଚିନ୍ତା କଲେ, ଚିନ୍ତା କଲେ ମୁଁ ଆଉ ବୋଧେ ପାଇପାରିବିନି। ରାମଚନ୍ଦ୍ର କହିଲେ ମୁଁ ଗୁରୁଙ୍କୁ ଦେଇପାରିଲିନି, କ'ଣ କରିବି? ବିଶ୍ୱାମିତ୍ର ଏଇଠି ମାୟା ଟିକେ ପ୍ରକାଶ କଲେ, ମାୟା ପ୍ରକାଶ କରିଦେଲେ ଅନ୍ଧାର ହେଇଗଲା। ରାମଚନ୍ଦ୍ର ଜାଣିନେଲେ ସନ୍ଧ୍ୟା ହେଇଗଲା। ପ୍ରତି ଚିଲ ଲାଟେ ଲାଲି ଟିକା ପ୍ରାୟ ଆଭାସିଲେ ଛାଇଆ ସାଇ, ବାରୁଣୀ ଆକାଶରେ ଯେତେବେଳେ ଦିନେଶ ରହିଲେ ରହିଲେ ଦେଖାଗଲେ, ସେଇଠି ରାମଚନ୍ଦ୍ର କହିଲେ ହନୁରେ ସନ୍ଧ୍ୟା ହେଇଗଲା, ସାତ ଦିନ ହେଇଗଲା, ବିଶ୍ୱାମିତ୍ର ବର୍ତ୍ତମାନ ଆସି ପହଞ୍ଚି ଯିବେ, ମୁଁ ତ ଦେଇପାରିଲିନି କି କଥା ରଖିପାରିଲିନି, ତେଣୁ ଜୀବନ ରଖି ଲାଭ କ'ଣ ଅଛି? ତୁମେ ଯାଅ କାଷ୍ଠ ଆଣ, ଅଗ୍ନି ସଂଯୋଗ କର, ସେଥିରେ ମୁଁ ପ୍ରାଣ ବିସର୍ଜନ କରିବି। ଗୁରୁ ଆଦେଶ, ପ୍ରଭୁଙ୍କର ଆଦେଶକୁ ଶିରରେ ରହି ହନୁମାନ ଗଲେ, କାଷ୍ଠ ସଂଯୋଗ କରି ଆଣିଲେ, ଗଡ଼କୁ ଭାଙ୍ଗି ଦେଇଛନ୍ତି, ଚିତ୍ରାଙ୍ଗଦ ରତ୍ନାବତୀ ବାହାରି ଯାଇଛନ୍ତି, ଦେଖି ପକେଇଲେ। ବିଶ୍ୱାମିତ୍ର ଯେତେବେଳେ ଦେଖିନେଲେ ଯେ ଚିତ୍ରାଙ୍ଗଦ ରତ୍ନାବତୀ ବାହାରି ଆସିଛନ୍ତି, ଏତିକି ବେଳେ ମାୟାଟାକୁ ଅପସରିତ କରିଲେ। ସୂର୍ଯ୍ୟଙ୍କର କିରଣ ବିଞ୍ଚୁ ବିଞ୍ଚୁ କର୍ଣ୍ଣେ କିରଣ ବହିଲା ମନ୍ଦ ମନ୍ଦ ଗନ୍ଧବ, ଯେ
किरण प्रकाश हला देखि पकेले विश्वामित्र देखि पकेले रामचंद्र चित्रांगद रत्नावती देखि पकेले सूर्य पुणि देखा देले एठी विश्वामित्र कहले बाबू राम डेरी कर तेणु मुंडटा को जितेबाला काटिदेइछंती हनुमान काठ धरी फेरुछ देखि पकेला चित्रांगदर मुंड कटि जाइछ कहला किए कला पुणि दिन अच्छी ये कहारी काम नुहे ये काम केवल विश्वामित्र ही करिछंती राग रखी जितेबाला विश्वामित्र ऊपर को हनु बाहरी जाइछंती मारिबापाई तांकर दाढ़ी झिंकिबापाई बाहरी पड़िछंती सेतिक बेले इतस्तत हो गले नारद भाई के मोर एठी गोटे प्रश्न पचारियार अच्छी जे विश्वामित्र जने ब्रह्मर्षि होई एभली माया रचना करिवार कारण कौन विश्वामित्र थिले राजर्षि आ क्षत्रिय धर्म को भी पालन करिछंती वशिष्ठंकर परामर्श रे ब्रह्मर्षि हेले सत्य पश्चात केतेबेले ही तांकर जो क्रूर स्वभाव मन पड़ जाए आउ तर्पण अंजुली रे चित्रांगद रत्नावतींकर पदाशीटा जल पड़िला परे क्रोधान्वित होई से मायाचरण करबाक बाध्य होइतिले अन्यन आउ किछि नाही उत्तर ठीक अछि जाउ जेतेबेले ब्रह्मसर रामचंद्र हनुमानंको प्रति पेषण करिसंती हनुमान विश्वरूप धारण कर जेतेबेले छाती की फाड़ी देले जेउ राम सीता हृदय मध्य देखि नेले ब्रह्मसर खाली मु तो जने राम को पाखरु आसिली आज्ञा देखुछि राम सीता मारि बिका खाली परम ब्रह्म राम जोगरे जोग सूत्र रो जेउ राम जेउ शून्य बाद राम तांको विषय रे केही चिंता करि परिबेनी कार विषय शक्ति नाही किंतु हनुमान जेतेबेले छाती फाड़ी देलेनी आ पृथ्वी प्रलय हेजु तेणु नारद ब्रह्मा को जाई जणेदेले ब्रह्मा स्वर्ग राज्य रे थाई नारद को विरक्ति प्रकाश कले तोर एइभली कार्यक्रम एटा ठीक नुहे बारंबार तू एइभली भाव रे कळी प्रयोग करूछु तेणु ब्रह्मा शांति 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 वाणी शुणी आसी पहुंचाई कमंडलू शांति जल जेतेबेले सिंची देइछंती विश्वामित्र को कहिछंती अच्छा अच्छा तुम्हें तुम क्रोध संवरण कर तुम्हें जने ब्रह्मर्षि हो गलनी आउ ए असुविधा कौन अच्छे टी साधारण कथा तुम्हें एत बड़ बड़ राग नहीं तुम संग्राम चिंता करवा उचित मन करूनी एणे तुम्हें के बड़ कर्मिष्ठ अच्छा तुम्हें वशिष्ठ समकक्ष हो गल तुम पक्ष राग शोभन नु शांति वाणी छिंदे एण तुम अभिशाप तुम्हें फेरे आण एवं ब्रह्मास्त्र फेरी जाइए रामचंद्र हौ गुणीगण भूषण शुणिले दे मन जाय मान है लोचन दोषा दोष क्षमा करेंगे हे दर्शक दर्शिका गण हौ दिन जन शरण रक्षण महाबाहु दिन जन शरण रक्षण महाबाहु आनंद सागर हरिबोल हुळहुळी कर ताली दियो ए विश्वरु दुख दूर है हनु एवं रामचंद्र को युद्ध शेष है अजथार यह युद्ध होता आम आउटा प्रसंग युद्ध को आलोचना करूँ आउ गोटे प्रसंग में तेणु हनु को भक्त सहित भगवान को लड़ेबारे इतने कौन आनंद अच्छी से नारद ही बुझे जा हूँ भक्त सहित भगवान को लड़ेवा को जा नारायण पाक से जाते नारायण ठू शुणिले हनु जड़े जड़े भक्त तेणु हनु तपस्या बेले से पहुँची राम का नाम शुणी विरक्त होता परीक्षा कले परीक्षा कला फल से राम राजुति करेणु से राजुति बेले आपड़ सब कहानी शुणिले कि भाव ये जाए अंजना ये सब कल्पन बहुते कवि मैंने सब करदे मूल रामायण वस्तु जहाँ ये सब कथा ना हनु आम एम युद्ध होना
ରାମଙ୍କୁ ତା ପରବର୍ତ୍ତୀ କାଳରେ ହେଇଛି, ଆନନ୍ଦ ରାମାୟଣରେ କିଛି ହେଇଛି, ସବୁ ହେଇଛି। କିନ୍ତୁ ହନୁମାନଙ୍କୁ ଶାସ୍ତି ଦେବା ପାଇଁ ରାମ ପଠାଇଛନ୍ତି ବଣରେ ଫଳମୂଳ କରିବା ପାଇଁ। ରାମ ଏପରି କରିଛନ୍ତି ଯେ ହନୁମାନଙ୍କୁ ଆଉ ଜଣେ ରାକ୍ଷସର ଦ୍ୱାରା ପରାଜୟ ବରଣ କରିବାକୁ ପଡ଼ିଛି। ତେଣୁ ସେସବୁ କଥା ଛାଡ଼ନ୍ତୁ, ହନୁ ଏବଂ ରାମଙ୍କ ଭିତରେ ଯେଉଁ ଯୁଦ୍ଧ ହେଲା ଏବଂ ଏ ଯୁଦ୍ଧରେ ଯେଉଁ ବିଶ୍ୱାମିତ୍ରଙ୍କର ମଧ୍ୟ ପରାଜୟ ହେଲା, ବ୍ରହ୍ମର୍ଷି ବିଶ୍ୱାମିତ୍ର ଯେଭଳି ଭାବରେ କ୍ରୋଧ କରି ସାମାନ୍ୟ ପାଣି ଛିଟିକା ପଡ଼ିଲା ପରେ ଯାହା କଲେ, ବଶିଷ୍ଠ ତାଙ୍କୁ ଯେଉଁ କ୍ଷମା କରି ତାଙ୍କୁ ଯେଉଁ ସମ୍ମାନ ଦେଇଥିଲେ, ସମ୍ମାନ ହରାଇଲେ, ସେ ଯାହା ହଉ, ବିଶ୍ୱାମିତ୍ର ଚରିତ୍ର ଏହାଦ୍ୱାରା ବିଶେଷ ଉଜ୍ଜଳ ହେଇନି। କିନ୍ତୁ ଆମ ପାଲାଗାୟକମାନେ ତ ଲେଖିଛନ୍ତି, ପାଲାକାରମାନେ ବ୍ରହ୍ମର୍ଷି ହେବା ପୂର୍ବରୁ ବିଶ୍ୱାମିତ୍ର ଯେଉଁ ଯେଉଁ ଅସଙ୍ଗତ କାର୍ଯ୍ୟ କରୁଥିଲେ, ସେ ଅସଙ୍ଗତ କାର୍ଯ୍ୟରେ ଯେଉଁ ପାପ ହେଉଥିଲା ତାହା ଧୋଇ ହେଇଗଲା ସେଇଦିନ, ଯେଉଁଦିନ ସେ କହିଲେ ବଶିଷ୍ଠକୁ ମୁଁ ମାରିପାରିବି ନାହିଁ, ସେଇଦିନ ବ୍ରହ୍ମର୍ଷି ହେଇଗଲେ। ବ୍ରହ୍ମର୍ଷି ହେଇଗଲା ପରେ ରାଗ ରହିବ ନାହିଁ, ଦ୍ୱେଷ ରହିବ ନାହିଁ, କାହାରି ପ୍ରତି ଅସୂୟା ରହିବ ନାହିଁ। ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି, ଆପଣଙ୍କର କିଛି ଅସୁବିଧା ନାହିଁ, ଆପଣ କରିଛନ୍ତି ତେଣୁ ଆପଣ। କିନ୍ତୁ କଥା ହେଉଛି ଯେ ଆମର ଟିକେ ଦେଖିବାର କଥା, ଏଇ ଯେଉଁ କାବ୍ୟକାରମାନେ ଯେଉଁମାନେ କରୁଛନ୍ତି ଭଲ ପାଲାଗାୟକ ରଚିତ କରିଛନ୍ତି, ଏହାଦ୍ୱାରା ବିଶ୍ୱାମିତ୍ର ଚରିତ୍ର, ହନୁମାନଙ୍କର ଚରିତ୍ର, ନାରଦଙ୍କ ଚରିତ୍ର ସୁରକ୍ଷିତ ରହିବା ଉଚିତ, କାହିଁକିନା ଏଇଟା ହେଉଛି ଆମର ସମ୍ପଦ। ଜୟ ଜଗନ୍ନାଥ।